ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ମିନି ବ୍ଲଗ୍କୁ। ସକାଳୁ ବେଡ଼୍ରୁ ଉଠି ଦେଖିଲା ବେଳକୁ ମୁଷଳ ଧାରାରେ ବର୍ଷା ହେଉଛି ଆଉ ପବନ ବି ବହୁତ ଜୋରରେ ବହୁଛି। ତାପରେ ମୁଁ ଯାଇକି ମୋର ଗାଧେଇ ନେଇଥିଲି, ରେଡ଼ି ବି ହେଇଯାଇଥିଲି ଆଉ ବହୁତ ସାରା ଫୁଲ ନେଇକି ଚାଲି ଯାଇଥିଲି ଠାକୁର ଘରକୁ ଠାକୁରଙ୍କର ପୂଜା ପାଇଁ। ଆଉ ପୂଜା ବି ଭଲ ଭାବରେ ସାରି ଦେଇଥିଲି। ପୂଜା ସାରିକି ଚାଲି ରୋଷେଇ ଘରକୁ, ସବୁ ପରିବା ଆଣିକି କାଢ଼ି ଦେଇଥିଲି। ତାପରେ ମୁଁ ଆସିକି ମୋର ଭାତ ବି ବସେଇ ନେଇଥିଲି ଆଉ ଏପଟେ ପଚାରୁଥିଲି କ'ଣ ତରକାରୀ ଆଜି ବନିବ। ତ ଆଜି ମୁଁ ବନଉଥିଲି ମୂଳା ଶାଗ ଭଜା, କୋବି ତରକାରୀ, ଡାଲମା ଆଉ ଭେଣ୍ଡି ଭଜା। ତ ବନେଇ ସାରିକି ଆମେ ବସି ଯାଇଥିଲେ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିକି ଇଭିନିଂରେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ତ ଆମେ ଯାଇଥିଲେ ଗୁପଚୁପ୍ ଆଣିବା ପାଇଁ। ତ ବାହାରୁ ସେ ଗୁପଚୁପ୍ ନେଇକି ଆସିଥିଲେ ଆଉ ଆମେ ଦୁଇ ଜଣ ବସିକି ଗୁପଚୁପ୍ ବି ଖାଇଥିଲୁ। ଖାଇସାରିକି ମୁଁ ଚାଲିଲି ରୁଟି ବନେଇବା ପାଇଁ। ତ ରୁଟି ବନେଇ ନେଇଥିଲି ଆଉ ସ୍ୱାମୀ ଟିକେ ଏପଟେ ମୋତେ ହେଲ୍ପ କରିଥିଲେ ଚିଲି କୋବି ବନେଇବା ପାଇଁ। ତ ସେ ଚିଲି କୋବି ବନେଇ ଦେଇଥିଲେ। ତାପରେ ତିନି ଜଣଙ୍କର ନାଟ ଷ୍ଟାର୍ଟ ହେଇଯାଇଥିଲା। ସେମାନେ ତାଙ୍କର ବସିକି ଖେଳୁଥିଲେ, ମୁଁ ଏପଟେ ବସିଥିଲି। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ଫଲୋ କରିଦେବେ।